ସମସ୍ତଙ୍କର ଛୁଟି ଏବେ ମୋର ଗରମ ଗରମ ଖାଇବା ଆସିଗଲା। ମାମା ଏବେ ମୋ ପାଇଁ କରିଛି ଭାତ, ଆଳୁ ଚକଟା, ପାମ୍ପଡ଼, ଆଚାର, ଲୁଣ, କାକୁଡ଼ି ସାଲାଟ, ଡାଲି, କୋବି ଆଳୁ କଷା। ମୁଁ ଟିକେ ଚାଖି ଦେଖୁଛି। ସାଙ୍ଗରା ବହୁତ ଟେଷ୍ଟ ଲାଗୁଛି। ତାହେଲେ ତମେ ମାନେ ବି ଏମିତି କରିକି ଖାଅ। ତାହେଲେ ଯଦି ଆମକୁ ଖାଇବା ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି ଜୟ ଜଗନ୍ନାଥ।